ഗുഡ് മോർണിംഗ് എവ്രി വൺ. നമസ്കാരം. ആപ്പണ സമസ്തങ്കു മോ തରଫରୁ ହାପି ରଜ. ତ ଆପଣମାନେ ସବୁ କେମିତି ଅଛନ୍ତି ଆଉ ରଜରେ କେମିତି କ'ଣ ଏନ୍ଜୟ କରୁଛନ୍ତି ମୋତେ ନିଶ୍ଚୟ କମେଣ୍ଟ କରିବେ. ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼୍ କରିବି ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ. ତ ଚାଲନ୍ତୁ, ଆଜି ତ ରଜ ଆଉ ମୁଁ କିଛି ବି ସଜବାଜ ହେଇନି, କାହିଁକିନା ଆକ୍ଚୁଆଲି ଆମର ନା ଏଇ ଇୟର୍ କିଛି ହେବନି, ମୋ ଶାଶୁଙ୍କର ମାନେ ବର୍ଷିକା ହେଇନି ନା, ସେଥିପାଇଁ କିଛି ହେବନି. ତ ବାସ୍ ମୁଁ ଗୋଟେ ଡ୍ରେସ୍ ଆଣିଛି, ଯେଉଁଟାକି ରଜ ପାଇଁ ମୁଁ ଗୋଟେ ଡ୍ରେସ୍ ଆଣିଛି. ତ ଆପଣମାନେ ଦେଖିବେ, କହିବେ ଡ୍ରେସ୍ଟା କେମିତି ହେଇଛି. ମୁଁ ସେଇଟା ରଜ ପାଇଁ ଆଣିଛି, ବଟ୍ ଆଗରୁ ଟିକିଏ ପିନ୍ଧି ଦେଇଥିଲି, କାହିଁକିନା ଆମର କିଛି ଭଲରେ ନୂଆ ପିନ୍ଧା ହେବନି, ତ ସେଥିପାଇଁ ଜଷ୍ଟ ଟିକିଏ ପିନ୍ଧି ଦେଇକି ବାହାର କରିଦେଇଥିଲି. ଆଉ ସେଇଟା ମୁଁ ଏବେ ପିନ୍ଧିବି, ଆପଣମାନେ କହିବେ ରଜର ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗିଲା. ଆଉ ତ ଚାଲନ୍ତୁ ରଜ ପାଇଁ ଆମେ ମେକଅପ୍ ହେବା. ତ ରଜରେ ମୁଁ କେମିତି କ'ଣ ମେକଅପ୍ ହେଉଛି ଆପଣମାନେ ଦେଖନ୍ତୁ, ଆପଣମାନେ ବି ମେକଅପ୍ ହୁଅନ୍ତୁ, ରଜ ଏନ୍ଜୟ କରନ୍ତୁ. ତ ସମସ୍ତଙ୍କ ଘରେ ତ ଆଜି ପୋଡ଼ପିଠା କେତେ କ'ଣ ପିଠାପଣା ଯାହା ବି ହେଇଥିବ, ବଟ୍ ଆମର କିଛିଟା ହେଇନି, କାହିଁକିନା ଆମର ହେବନି ଏ ଇୟର୍ କିଛି ବି. ତ ଚାଲନ୍ତୁ ଆମେ ଟିକିଏ ସଜବାଜ ହେଇଯିବା ଆଉ ଟିକିଏ ରିଲ୍ସ ବନେଇବା, ଆପଣମାନଙ୍କ ସହିତ ସେୟାର୍ କରିବି. ଆଉ ମୋର ବହୁତ ସାରା ଲୁଗାପଟା ବି ସଫା ହେଇଥିଲା, ମୁଁ ତାକୁ ନେଇକି ଶୁଖେଇକି ଆସିବି ଛାତରେ. ତ ଚାଲନ୍ତୁ ଫାଷ୍ଟ ରେଡ଼ି ହେଇଯିବା, ତାପରେ କଥା ହେବା. ତ ଦେଖନ୍ତୁ ମୋର ରଜ ଡ୍ରେସ୍ ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ. ତ ମୁଁ ଗୋଟେ ମୋର ଆନିଭର୍ସରୀରେ ଗୋଟେ ଡ୍ରେସ୍ ପିନ୍ଧିଥିଲି, ତ ମୋତେ ବହୁତ ଜଣ କମେଣ୍ଟ କରିଥିଲେ ଯେ ଦିଦି ୟାର ଲିଙ୍କ୍ଟା ଦିଅନ୍ତୁ, ଏଇଟା ଯଦି ଅନଲାଇନ୍ ତ ଲିଙ୍କ୍ଟା ଦିଅନ୍ତୁ. ତ ମୁଁ ସେମାନଙ୍କୁ କହିଥିଲି ନା ନା ଏଇଟା ମୋର ଅନଲାଇନ୍ ନୁହଁ, ତ ସେଇଟା ମୁଁ ଅଫ୍ଲାଇନ୍ ଆଣିଥିଲି, ବଟ୍ ମୁଁ ସେମ୍ ଡ୍ରେସ୍ ଦେଖିଲି ଅନଲାଇନ୍ରେ, ତ ସେଥିପାଇଁ ମୁଁ ଭାବିଲି କି ଠିକ୍ ଅଛି, ତ ମୁଁ ଏଟାକୁ ଅର୍ଡ଼ର୍ କରୁଛି, କରିକି ଦେଖୁଛି, ଯଦି ସେଇଭଳି ଆସିଲା ତାହେଲେ ମୁଁ ସେୟାର୍ କରିବି ସମସ୍ତଙ୍କ ସହିତ. ତ ମୁଁ ସେଇଟା ଯେଉଁ ଆଣିଥିଲି ତା'ର ଡ୍ରେସ୍ର ଲମ୍ବାଟା ଟିକିଏ ଥିଲା ଆଉ ଟିକିଏ ଅଧିକା, ଆଉ ଏଇଟା ଜଷ୍ଟ ଏତିକି ଆସୁଛି. ଆଉ ସେଇ ଡ୍ରେସ୍ର ଟିକିଏ ଲମ୍ବାଟା ଆଉ ଟିକିଏ ଅଧିକ ଥିଲା, ସେଇଟା ଟିକିଏ ଲଙ୍ଗ୍ ଥିଲା ଡ୍ରେସ୍ଟା, ଆଉ ସବୁ ଦେଖିବାକୁ ଗଲେ ସେମ୍ ଥିଲା, ବଟ୍ ୟାର ମେଟେରିଆଲ୍ ଟିକିଏ ମାନେ ଯେଉଁଟା ଅଫ୍ଲାଇନ୍ର ମେଟେରିଆଲ୍ଠୁ ଟିକିଏ ମାନେ ପତଳା ଆସେ, ଆଉ ତା'ର ମେଟେରିଆଲ୍ ବହୁତ ବଢ଼ିଆ ଥିଲା, ଆଉ ଏଇଟା ଟିକିଏ ପତଳା ମେଟେରିଆଲ୍ ବଟ୍ ବହୁତ ସୁନ୍ଦର ଦେଖାଯାଉଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି. ମୋତେ ଲାଗୁଛି ମୁଁ ସେମ୍ ଡ୍ରେସ୍ ପିନ୍ଧିଛି, ଯାହା ସେଇଟା ଟିକିଏ କପଡ଼ା ଟିକିଏ ଥିଲା ମୋଟା ଆଉ ୟାର କପଡ଼ା ଟିକିଏ ପତଳା ଅଛି. ତ ବାକି ଆଉ ସବୁ ଠିକ୍ଠାକ୍ ଅଛି, ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି. ତ ଚାଲନ୍ତୁ ଏବେ ଆମେ ଟିକିଏ ମେକଅପ୍ ନେଇଯିବା. ତ ମୁଁ ତ ଫେସ୍ ୱାଶ୍ କରିକି ଆସିସାରିଛି, ତ ଚାଲନ୍ତୁ ଆଉ ଯାହା ଆମେ ଆମର ମେକଅପ୍ କରିବା. ତ ମୁଁ ଫାଷ୍ଟ ମାନେ ଚାଲନ୍ତୁ ମେକଅପ୍ ଷ୍ଟାର୍ଟ କରିବା ରଜର ମେକଅପ୍. ତ ମୁଁ ଫାଷ୍ଟ ନେଉଛି ଏଇଟା ଆମର ମଶ୍ଚରାଇଜର, ତ ଫାଷ୍ଟ ମଶ୍ଚରାଇଜର ଲଗାଇଦେବା. ଏଠି ମଶ୍ଚରାଇଜର ଲଗାଇ ସାରିଛି, ତ ତାକୁ ଟିକେ ଛାଡ଼ିଦେବା. ମୁଁ ଲଗାଇବି ପ୍ରାଇମର, ଆଉ ଏଇଟା ମୁଁ ନେଇଛି ରିଅଲ ମେକଅପ୍ ବେସ୍ ପ୍ରାଇମରଟା. ଏଇଟା ଲଗାଇଲେ ନା ସ୍କିନରେ ଗୋଟେ ବହୁତ ସୁନ୍ଦର ଗୋଟେ ଗ୍ଲୋ ଆସେ, ଆଉ ସେଇଟା ମୋତେ ବହୁତ ବଢ଼ିଆ ଲାଗେ. ତ ମୁଁ ପ୍ରାଇମର ସହିତ ଟିକେ ମଶ୍ଚରାଇଜର ଲଗାଉଛି ମିକ୍ସ କରିକି, କାହିଁକିନା ମୋତେ ଲାଗେ ମଶ୍ଚରାଇଜରଟା ଲଗାଇଲା ପରେ ସେ ଟିକେ ବହୁତ ସୁନ୍ଦର ସେ ପୁରା ବ୍ଲେଣ୍ଡ ହେଇଯାଉଛି, ଏମିତିରେ ବି ବ୍ଲେଣ୍ଡ ହେଇଯାଉଛି, ତ ମଶ୍ଚରାଇଜର ସହିତ ଲଗାଇଲେ ମୋତେ ଲାଗେ ଟିକେ ବେଶୀ ସୁନ୍ଦର ଲାଗୁଛି, ମାନେ ଆମର ମେକଅପ୍ଟା ଟିକେ ବହୁତ ଟାଇମ୍ ଷ୍ଟେ କରୁଛି. ତ ମୋର ଫେସ୍ରେ ଟିକେ ଫ୍ରେକଲ୍ସ ଅଛି ମାନେ ବ୍ଲାକ୍ ସ୍ପଟ୍ ଅଛି, ସେଥିପାଇଁ ମୋତେ ଲଗାଇବାକୁ ପଡ଼ୁଛି ସିସି କ୍ରିମ୍ ମାନେ ଯାହା ବି ଆମର ଫାଉଣ୍ଡେସନ୍. ତ ଆପଣମାନଙ୍କର ଯଦି କିଛି ବି ସେମିତି କିଛି ବ୍ଲାକ୍ ସ୍ପଟ୍ ନଥିବ, ତ ଆପଣମାନେ ଡାଇରେକ୍ଟ ଏଇଟା ଆମର ମେକଅପ୍ ବେସ୍ ଏଇ ଯେଉଁ ମେକଅପ୍ ବେସ୍ଟା ହିଁ ଲଗାଇଦେବେ ନା, ତ ଆଉ କିଛି ବି ଆମକୁ ଲଗାଇବାକୁ ପଡ଼ିବନି ସ୍କିନ୍ରେ.
तो बहुत साइन करे, बहुत साइन करे, देखिए भी जानी पारु थे, बहुत सुंदर गोटे साइन दिए। देन मु लगे भी फिटमी रो फाउंडेशन, एटा भी बहुत कम लगे भी। ब्रशटा छाड़ी देली मिरर रे, फाउंडेशन लगे देबी। देखु तो मेकअप मोर फिनिश। देन आम लगे पाउडर रे टिके सेटिंग कर दबा, हमें ये जगह पाउडर रे टिके भल से सेट करिबा। देखंतु बे पाउडर रे पाउडर होगला आमर आईब्रो। देन आम यूज करवा तो फर्स्ट बिंदी मुझे लगे दूसरी कहीं बिंदी न लगे ना फेसटा गोटे अलग लगे। मोर फेवरेट कलर माने बिंदी रे फेवरेट मतलब ब्लैक कलर माने ड्रेस सहित तो ब्लैक कलर बिंदी भल लगे पिंधापी आउ शाढ़ी सहित तो, कटन शाढ़ी सहित तो मत रेड कलर ही भल लगे। मोर रेड आउ ब्लैक पिंधे तो ये लगे चलतु आम काजल। तो ये मोर काजल भी ही गला। तो ये आम कर लगेबा आई शैडो के ना मारे के पिंक लाइट कलर तो मतलब चाहिए हमरा कॉर्नर के करबा जना में देखो जे मटनी मुझे नहीं दूंगा हम तो बहुत हल्का कलर है बेसिक कलर नहीं हम जो देंगे ये मॉडल से पिंक कलर है तो मैं आगे से मानी हां सिल्वर कलर है सब बना तो बोल लेना सिला टन टन तो आसला एटा हमर ब्लश। तो एठी मु टिके ब्लश लगे दिबी आ ब्लश तो जानी थीबे झियो मानकर बहुत पसंद आ मते जणे माने मोर इंस्टा रे जणे फॉलोअर्स मते कहिथिले दीदी तो मो चीक एते गोल गोल हेइछि ना तमको ब्लश लगेबा को पडो नथिबो मते बहुत हस लागितिला एक्चुअली मो चिकटा सेमती है गोल गोल बट मो ब्लश लगाए मतलब भल लगे चल तो लगे ब्लश। तो ब्लश टिके लगे परे आउ टिके गोल हो जाए
ହେଇଗଲା ମୋର ବ୍ଲସ୍। ତ ଚାଲନ୍ତୁ ଏବେ ଆମେ ଲଗେଇବା ହାଇଲାଇଟର। ତ କାହାକୁ କାହାକୁ ପସନ୍ଦ ହାଇଲାଇଟର କହିବେ? ତ ଫାର୍ଷ୍ଟ ମୁଁ ଲଗେଇବି ନୋଜ୍ ହାଇଲାଇଟର କରିବା। ସରି ସରି ମୋର ରହିଯାଇଛି, ମୁଁ କଣ୍ଟୁର କରିଦେବି ଫାର୍ଷ୍ଟ। ତ ମୁଁ ଏଠି ଫାର୍ଷ୍ଟ କଣ୍ଟୁର କରିଦେଉଛି। ଏଇଟା ଗୋଟେ ବ୍ରାଉନ୍ କଲର୍ ସେଡ଼୍ ନେଉଛି, ବ୍ରାଉନ୍ ସେଡ଼୍ ଟିକେ ଡାର୍କ କରିଦେବେ। ତ ମୁଁ ଫାର୍ଷ୍ଟ ଏଇ ଜାଗାରେ କରେ, କାହିଁକିନା ମୁଁ ଟିକେ ମୋଟା, ମାନେ ମୋର ଚିକ୍ ବାହାରି ଯାଇଛି ଆଉ ଚିନ୍ ବାହାରି ଯାଇଛି, ତ ଏମିତି କରିଦେଲେ ନା ଟିକେ ଲାଗେ, ଟିକେ ପତଳା ଦେଖାଯାଏ ଫେସ୍ଟା। ଟିକେ ନୋଜ୍ ବି କରିଦେବା। ହଁ ମୁଁ ନୋଜ୍ ପାଇଁ ଆଉ ବ୍ରଶ ତ ମୋର ମିରର୍ରେ ରହିଯାଇଛି, ତ ମୁଁ ଏଥିରେ ହିଁ କରିଦେବି। ତ ଏବେ ଆମେ ହାଇଲାଇଟ୍ କରିବା। ଠିକ୍ ଅଛି, ମୁଁ ହାଇଲାଇଟର ପାଇଁ ବ୍ରଶ ନେଇଯାଇଛି। ଏଠି ହ୍ୱାଇଟ୍ କଲର୍ ନେବା, ତ ନୋଜ୍ ହାଇଲାଇଟର ହେଇଗଲା। ଦେନ୍ ଆମେ ହେଇଗଲା ଆମର ମେକଅପ। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ମେକଅପ ମୋତେ ନିଶ୍ଚୟ କମେଣ୍ଟ କରିବେ। ଏଇଟା ବିନା ତ ମେକଅପ ଜମା ବି, ମାନେ ମୋ ମତରେ ଏଇଟା ବିନା ମେକଅପ ଜମା କମ୍ପ୍ଲିଟ୍ ହେବନି। ତ ଚାଲନ୍ତୁ, ଲିପଷ୍ଟିକ୍ ବିନା କାହାର ମେକଅପ କମ୍ପ୍ଲିଟ୍ ହେଉଥିବ, ବଟ୍ ମୋର ହୁଏନି। ତ ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି ଲଗେଇବା ପାଇଁ ଲିପବାମ୍, ବଟ୍ ସକାଳେ ଲଗେଇଥିଲି। ଚାଲନ୍ତୁ ଲିପ୍ ଲାଇନ୍ କରିଦେବା। ଲିପଷ୍ଟିକ୍ରେ ରେଡ଼୍ କଲର୍ ବହୁତ ସୁନ୍ଦର ଲାଗେ, ମାନେ ଆପଣ ଡ୍ରେସ୍ ପିନ୍ଧନ୍ତୁ, ଶାଢ଼ୀ ପିନ୍ଧନ୍ତୁ। ଫାଇନାଲି ଡନ୍, ଆମର ମେକଅପ୍ ଫାଇନାଲି ଡନ୍ ହେଇଗଲା।
तो मेकअप सरीगला आपण मानको केमती कोन लागला मेकअप मध्ये निश्चय कमेंट करिवे। ते चलंतु आ गुटे जिंस बाकी रह गला हमर सिंदूर, तो सेटा मु टिके लगाई दो छी। मते टिके हाइलाइटर लगेबार अछि, तो मो आई शैडो लगे ब्लू कलर, तो मत टिके ब्लू कलर दरकार आमर तो फाइनली मेकअप डन। तो आपण मानको देखौछि मो बैक कैमरा करि कि जे मोर मेकअप डन हला पर देखंतु कित्ते सारा प्रोडक्ट एठी पड़, माने कित्ते सारा मोर मेकअप जिंस एठी पड़ीछि। हम मो एठी मिरर सामना रे बसीछि, माने देखि परथिबे मिरर सामना रे बसी कि मो एठी एत्ते सारा पर गदैछि आ एगुडा को फर्स्ट रखिबी, देन आपण मानको सहित रील शेयर करिबी। तो मुझ लुगापटा सुखेवा को पलि आ देख मोर मेकअपटा बाहर के बढ़िया देखा जाऊँगी, मानने मुझे बाहर अच्छी ना देखते मुझ ब्लाउज टाइप पिंक पिंक देखा और मोर मेकअपटा केमी लगुच मत निश्चय सरी कमेंट करेंगे। आगे आसी एक्चुअली लुगापटा सुखेवाई, तो लुगापटा सुखेली भावी मुझे दी चार्टा रिल्स बनईदेवी, देन मुझ तौक जी। आपण मान को मोर मानने रिक्वेस्ट रहा जा देखु मोर इनस्टारे मुझे दुटा रिल्स सेयार करी, तो आपण मैंने जा देखु केमती कौन लगुच मत निश्चय कमेंट करेंगे। आउ से दुटा रिल्स रू मत रिक्वेस्ट थी मैंने मत कहीं कहीं कमेंट मानने ये कर मेसेज करती जे ये कर वीडियो, तो मुझे संग्रे ही करे। तो आपण मानक भी जदि किसी अच्छी किसी संग्रे रिल्स तो मत सेयार करूँ। मोर इनस्टा आईडी है ओडिया ब्लॉगर पूजा आयु, तो से आईडी रे मत जाकि मेसेज करूँ जे को गीत मानने किसी गीत जदि अच्छी सिलेक्ट मानने सिलेक्ट कर रखिंटे से करूँ। आज जब मत से गीत मानते भल लगला तो मुझे आपण मानी से गीत गोटे भिड बन निश्चय इनस्टा सेयार करी। तो चलते पुणी टिके टाइम पर देखा हम राजा।